प्रेस मीट आमर कथा को आपण मानक आगे रखा आज प्रेस मीट डाकी जो विशृंखलित आचरण करा जाउची किछि लोक जाय कि संस्था अच्छे आज्ञा बस जो मैंने विशृंखलित सभ्य जो मैंने थाना कोर्ट यूसीसी ना केस कर विशृंखलित सभ्य आसी अनधिक भाव भितर पशि आमको विशृंखल भाव में एक रखी आज्ञा आज्ञा सांगे सांग कार्यानुष्ठान निमें कार्यानुष्ठान न ग्रहण कर बर्तमान थाना आईएसी आसान सांग से जोटा आज्ञा थाना अच्छा थाना इनचार्ज आम जेहतु एप्लीकेशन जनईलु यकार विशृंखलित हम बोली आम आशा करूँ से विशृंखलित कले आम थाना को जाऊँ तार आज्ञा एलिगेसन आ संपूर्ण मिछ एलिगेसन आम क्लारिफिकेसन देवा अल डकुमेंट सहित आम आसी प्रेस भी डाकिले जेहेतु यूसीसी डाकुची आम आसलु क्या मुझे यूसीसी मेम्बर समस्त यूसीसी मेम्बर एट घर फंक्शन मुझे आसली गोटे बस ना किए देखु ये कहते जो स्टेज बस मैंने किए एम कहते आम होड़ प्रेजेंट सेक्रेटरी बट मो कह कथा तुम्हें कमी ये यूसीसी कह बस हजरी कर सत्य कौन मैंने इलेक्शन करूँ फेयर वे इलेक्शन करूँ इलेक्शन कले सब जिन क्लीयर होडिट हवा दरकार आकाउंट बुक्स अफ आकाउंट अडिट हवा दरकार अडिट ना किसी ना मन इच्छा मैंने लुट चली प्रड्यूसर को एक्सपेक्ट कर आमे पैसा खर्च करूँ एम कि भूमिका ना एम कि हैंडफुल अफ लोक लुटे फल बाध्य आम सिनेमा एक 2011 मसीह बाध्य मैंने सिनेमा बंद कली परिस्थित आम चाहू इलेक्शन हो गोटे लिगल वे गोटे बॉडी इलेक्टेड हो से माने कंट्रोल करूँ एवं बॉडी ना बर्तमान बर्तमान जो भाया चली झमेला ये जिन तो गोटे निश्चित भाव आर गोटे समाधान आम एक्सपेक्ट कर समाधान बस गोटे समाधान कर समाधान कले ही इंडस्ट्री पे भल ना एमती तो आज मो एम को आडभाइस करी सब पक्ष को एने बसिक समस्या समाधान करमित आम राज्य फिल्म इंडस्ट्री किसी विराट बड़ इंडस्ट्री नुटे छोटिया इंडस्ट्री छोटिया इंडस्ट्री हैंडफुल अफ प्रड्यूसर जदि आम मारिद ये गोटे प्रड्यूसर गोटे जोड़े सिनेमा कलापर आउ आसब ना ता पैसा फेरी पाइबन शुणु से मैंने सेमती 2010-11 मसीह आम विरुद्ध भी अभियोग करते मिली एने किए किए दायित्व देला किए पावर देला से विरोध करने किए दे एक्सपेल करने पावर से इलेक्टेड बडी इलेक्ट कर क्या डाक ना आम कौन डाकबे अधिकांश लोक डाकते नट इलेक्शन प्रोसेस विरोध कर बहुत आगुरी आम विरोध करें मनो इच्छा आम भी एगेस्ट केस दे 2008-09 मसीह केस देलु से गोटे कंप्रोमाइज होता आमको ब्लाकलिस्ट ब्लाकलिस्ट कर किए एमाने गोटे हैंडफुल ऑफ पीपल रही कि सेकेंड इनकम किसी ना ना तेयर प्रड्यूस कौट सिनेमा करते 100 वर्ष तले से ही किसी लोक मिसिकी से गोटे बस कंट्रोल करुँच खाली पैसा एम खाली गोटे मैंने गोटे संस्था गढ़ कि यूसीसी ना पैसा मानते लुट करने बच्चे मेम्बरशिप 50,000 कौन पे क्या पचार कौटी पास कर मेम्बरशिप 50,000 हम बोले क्या पचार से किए मो संस्था कर संस्था आम कर संस्था आज मूसा गातर बाहर आम जो विद्रोह कलु सपोर्ट जो मिसिकी मूसा गातर बाहर बाहर की निजे कहते सती सती पेपर कथा कह कर लुचि कौन करेंगे अज्ञा आर दस लोक डाक मीडिया समाज
ସରକାର ଏଥିରେ ଅଧ୍ୟକ୍ଷ କରନ୍ତୁ ବଡ଼ କେଳେଙ୍କାରୀ ଦେଖନ୍ତୁ ୟୁସିସି ହେଉଛି ଆମର ରେଜିଷ୍ଟ୍ରେ ବଡ଼ି ତମେ ଓଡ଼ିଶା ପଡ଼ୋଶୀ କରିକି କିଏ ତମେ ଅଥରେନ୍ ହେଲା କିଏ ଏଡିଏମ୍ ସେ ପଚାରିଲେ ମୁଁ ଚୁପ୍ ଏଡିଏମ୍ କହିଲେ ତମେ କେହି ଦେଖୁଛ ଓଡ଼ିଶା ଏଇଟା ତ ରେଜିଷ୍ଟର୍ ନୁହଁ ପାଟି ଚୁପ୍ ନା ନୋ ଚାନ୍ସ କାହାକୁ ଜଣେ ନାହାନ୍ତି ତାଙ୍କର ତ 8-10 ଜଣ ବସି ତୁ ପ୍ରେସିଡେଣ୍ଟ ତୁ ସେକ୍ରେଟେରୀ ତୁ ଟ୍ରେଜରର୍ ଏଇଟା ହୁଏ ଏମିତି ହୁଏ ଆଜ୍ଞା ଆମେ ମିଡ଼ିଆ ଚ୍ୟାନେଲ୍ ଓପନ୍ ଚ୍ୟାଲେଞ୍ଜ ଦେଉଛି ଓପନ୍ ଇଲେକ୍ସନ୍ କରନ୍ତୁ ଫେସ୍ ଟୁ ଫେସ୍ ସତ୍ସାହସ ଅଛି କରିବେ ପଚାରନ୍ତୁ ସେଇ ତ ଲୁଚୁଚ ଦେଖନ୍ତୁ ଏ ଆସିଲେ ବାହାରୁନାହାନ୍ତି ସେମାନେ ସେମାନଙ୍କୁ ମାନେ ଶୋ କୋର୍ସ ନୋଟିସ୍ ଦିଆହେଇଛି ଯେହେତୁ ସେ ଆଲିଗେସନ୍ ଆମ ନାଁରେ ଲଗେଇଛନ୍ତି 15 ଦିନ ଭିତରେ ଶୋ କୋର୍ସ ନୋଟିସ୍ ଦିଅ ତାପରେ ସେମାନେ କେସ୍ କରିଛନ୍ତି ଯେଉଁମାନେ କେସ୍ କଲା ପରେ ଆସିକି କାଇଁ ଝାମଲା କରିବା କ'ଣ ଦରକାର ଆମ ବିଷୟରେ ଚାରିଆଡ଼େ ଗପିଲେ 3 କୋଟି ଖାଇଗଲୁ 5 କୋଟି ଖାଇଗଲୁ ନେଇଗଲେ ଆଚ୍ଛା ନେଇଗଲା ପରେ ଆମେ ଯାଇଛୁ କି ଆମେ ଯାଇଛୁ କି ମାନେ ବି ସମସ୍ତେ ଥିଲେ ପ୍ରଥମରୁ ତ ମୁଁ ତ ନୂଆ ମେମ୍ବର ମୁଁ ଜଷ୍ଟ ମାନେ ଏବେ ନ୍ୟୁଲି ମେମ୍ବର ହେଇଛି କିନ୍ତୁ ପ୍ରତ୍ୟେକ ଜିନିଷର ଝଗଡ଼ାଟା ତ ସମାଧାନ ନୁହେଁ ଯଦି ସମାଧାନ କରିବାର ଅଛି ବସିକିରି କଥା ହେଇ ସମାଧାନ ହେଇପାରିବ ଯେତେବେଳେ ଆମେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ହେଉଛେ ବା ଆମ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ପହଞ୍ଚୁଛି ଆମେ କେମିତି ଆଗକୁ ଯିବା ଆମେ ସବୁବେଳେ ବାହାର ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ୍ ଦେଉଛେ ସବୁ ଜାଗାରେ କିନ୍ତୁ ଆମେ କାମ କେମିତି ଭଲ କରିବା ସେ କାମର କେମିତି ବାହାରକୁ ନେଇକି ପହଞ୍ଚାଇବା ବା ଆମ ଓଡ଼ିଶାରେ ଯେଉଁ ପରିଚୟ ଆମେ ପାଇଛେ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଛେ ତାକୁ କେମିତି ଭଲ ସର୍ଭାଇଭାଲ୍ ଜିନିଷକୁ ଆଣିବା ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗୋଟେ ଜାଗାରେ ଆମର ଭଲ ସିନେମା ହେଇପାରୁନଥିଲା ଏବେ ଆରମ୍ଭ ହେଇଛି କିଛି ଭଲ ସିନେମା ହେବା ଆମେ ସମସ୍ତେ ଏକାଠି ହେଇକି ଭଲ ସିନେମା କରିବା ସମସ୍ତଙ୍କର ସର୍ଭାଇଭାଲ୍ ବି ଗୋଟେ ଜିନିଷ ଅଛି ଯେଉଁମାନେ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛନ୍ତି ବହୁତ ଟେକ୍ନିସିଆନ୍ ଆଉ ସମସ୍ତଙ୍କର ଅଛି ଯେତେବେଳେ ପ୍ରଯୋଜକ ଆସୁଛନ୍ତି ସିନେମା କରିବା ପାଇଁ ତାଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି କିନ୍ତୁ ଝଗଡ଼ା ଝାଣ୍ଟି କରିକି ଏମିତି ପରିବେଶ ସୃଷ୍ଟି କରିବାଟା ଏଇଟା ଠିକ୍ ନୁହେଁ ଯଦି କିଛି କରିବାର ଅଛି ତାହେଲେ ଆପଣମାନେ କଥା ହେଇକି ସମାଧାନ କରନ୍ତୁ କମ୍ପ୍ଲେନ୍ ତ ଆପଣମାନଙ୍କ ପାଖରେ ଅଲରେଡ଼ି ଆଗରୁ ଅଛି ଆପଣମାନେ ତାକୁ ମିଡ଼ିଆରେ ଅଲରେଡ଼ି ଦେଖେଇ ସାରିଛନ୍ତି ସମସ୍ତଙ୍କ ସାମ୍ନାରେ କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରେସ୍ ମିଟ୍ କରାହେଉଛି ମୁଁ ତ ଆସିକି ମୋତେ କହିଥିଲେ ଯେ ଆପଣ ଆସିବେ ଯେହେତୁ ଆପଣ ନୂଆ ମେମ୍ବର ହେଇଛନ୍ତି ଭଲ ଲାଗିଲାନି ଯେତେବେଳେ ଆପଣ ଗୋଟେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ରେ ଆପଣଙ୍କ ଗୋଟେ ପକ୍ଷ ରଖାହେଉଛି ସେତେବେଳେ ଆସିକି ଡିଷ୍ଟର୍ବାନ୍ସ କରିବାଟା ସେଇଟା ଠିକ୍ ନୁହେଁ ଆପଣ କଥା ହୁଅନ୍ତୁ ଯାହା ବି ପ୍ରୋବ୍ଲେମ୍ ହେଇଛି ଯଦି କିଛି ଇସ୍ୟୁ ହେଇଛି ତ ବାକି ଅଲଗା ଜିନିଷ ଚର୍ଚ୍ଚା ପରିବର୍ତ୍ତେ ଯଦି ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ତାହେଲେ ନିଶ୍ଚିନ୍ତ ରୂପରେ ଏସବୁ ସମାଧାନ ବି ହେବ ଆଉ ଆଗକୁ ଆମେ ଭଲ କାମ ନେଇକରି ଆମେ ରିପ୍ରେଜେଣ୍ଟ ବି କରିବା 4-5 ଜଣ ବିଶୃଙ୍ଖଳିତ ସଭ୍ୟ ବହୁତ ପ୍ରକାର ଟିଭି ମିଡ଼ିଆ ପେପର ସବୁଆଡ଼େ ଆମ ନାଁରେ ଆସୋସିଏସନ୍ ନାଁରେ ବଦନାମ କରିବାକୁ ଆମେ ବାଧ୍ୟ ହୋଇକି ମିଡ଼ିଆରେ ସତ କଥା କହିବା ପାଇଁ ଡକେଇଥିଲୁ ତା ପୂର୍ବରୁ ଥାନାରେ ପୋଲିସ ଆମେ ନିଜେ ଡାକିଥିଲୁ ଆମେ ଭାବୁଥିଲୁ ଏଇଭଳିଆ କିଛି ଇନ୍ସିଡେଣ୍ଟ ହେବ ବୋଲି ସେ ଯୋଗୁଁ ଆମେ ପୋଲିସକୁ ଡାକିଥିଲୁ ଯେହେତୁ ବିଶୃଙ୍ଖଳିତ କିଛି ହେଲା ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲୁ ସେମାନେ ସେଆକୁ ସପୋର୍ଟ ଦେଲେ ଆମର ଯାହା କାର୍ଯ୍ୟକ୍ରମ ଥିଲା ଆମେ ସବୁ କରିଥିଲୁ ଅଧାରୁ ବନ୍ଦ ହେଇନି ଆମେ ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିସାରିଥିଲୁ ଆଉ ମିଡ଼ିଆ ଭାଇଙ୍କର କିଛି କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ ଆମେ ଚାହୁଁଥିଲୁ ଯଦି ଆଉ କିଛି ଏକ୍ସଟ୍ରା ଅଛି ତାହେଲେ ସେହି ସମୟରେ ସେମାନେ ଅଟକେଇଲେ ପୋଲିସ କହିଲା ନାହିଁ ଯେହେତୁ ସେମାନେ ବିଶୃଙ୍ଖଳିତ କରୁଛନ୍ତି ଆଉ କରନ୍ତୁନି ଆପଣ ତାଙ୍କ ନାଁରେ FIR ଦିଅନ୍ତୁ ଆମେ ତାଙ୍କର ଆଲିଗେସନ୍ ଫେକ୍ ବଡ଼ି କିନ୍ତୁ ଆପଣଙ୍କୁ ଦୟାକରି କହିବି ସଞ୍ଜୟ ନାୟକ ଯିଏ ଟୁଟୁ ଭାଇ ସିଏ ଗୋଟିଏ ଫିଲ୍ମ ବି କରିନାହାନ୍ତି ତାଙ୍କ ନାଁରେ ଗୋଟିଏ ଯିଏ ଫିଲ୍ମ କରିଥାଏ ତାଙ୍କ ନାଁରେ ସେନ୍ସର ସାର୍ଟିଫିକେଟ୍ ଯିଏକି ସଞ୍ଜୟ ନାୟକ ତାଙ୍କ ନାଁରେ ଗୋଟିଏ ସାର୍ଟିଫିକେଟ୍ ନାହିଁ ଯାହାକୁ ସେଣ୍ଟ୍ରାଲ ବୋର୍ଡ ସାର୍ଟିଫିକେଟ୍ ନ ଦେଇଥାଏ ସେମାନଙ୍କୁ ପଡ଼ିଶାରୁ କୁହାଯାଏ ତାଙ୍କୁ କୁହାଯାଏ ଫେକ୍ ଆମେ ଫିଲ୍ମ କରୁଛୁ ଆମେ 8-9 ଆମ ନାଁରେ ସାର୍ଟିଫିକେଟ୍ରେ ସେଣ୍ଟ୍ରାଲ ବୋର୍ଡ ଦେଇଛି ଯେ ଆମେ ପଡ଼ୁଛର ତାଙ୍କ ବାପା ଥିଲେ ପଡ଼ୁଛର ତାଙ୍କ ବାପା ନାଁ ଲେଖା ହେଇଛି ଆଉ ବଜରାଜ ମୁଭିରେ ତାଙ୍କ ବାପା ଥିଲେ ଆଉ ତାପରେ ବାପାଙ୍କ ଚାଲିବା ପରେ ଯେଉଁ ଫିଲ୍ମ ହେଇଛି ଡନ୍ ତାଙ୍କ ବିନୟ ନାୟକ ତାଙ୍କ ଭାଇଙ୍କ ନାଁରେ ଅଛି ତାଙ୍କ ନାଁରେ ଗୋଟେ ଫିଲ୍ମ ବି ନାହିଁ ସିଏ ସବୁବେଳେ କହୁଛନ୍ତି ମୁଁ ସିନିୟର ପଡ଼ୁଛର ଯିଏ ଗୋଟିଏ ଫିଲ୍ମ ବି କରିନି ସେ ସିନିୟର ପଡ଼ୁଛର କେବେ ହେଇପାରିବ ମୁଖ୍ୟ କଥା ଗୋଟେ ସଂସ୍ଥାକୁ 37 ବର୍ଷ ସଂସ୍ଥାକୁ ବଦନାମ କରାହେଉଛି ସେ ବଦନାମଟା କିଛି ନ ହେବ ବୋଲି ବାଧ୍ୟ ହୋଇକି ଆମେ ମିଡ଼ିଆକୁ ଆସିଲୁ ଆମେ କିଛି କହିବା ପାଇଁ ଚାହୁଁଥିଲୁ ଆମେ ଚାହୁଁଛୁ ଆମର ଯେଉଁମାନେ ଶୃଙ୍ଖଳିତ ସଭ୍ୟ ରହିବେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ଆମେ ତାଙ୍କ ପାଇଁ ସୋ କୋଜ୍ ନୋଟିସ୍ ମାଗିଛୁ ଆଉ ସେ 15 ଦିନ ଭିତରେ ତାଙ୍କୁ ନୋଟିସ୍ ନଦେଲେ ତାଙ୍କୁ ପୁରା ଆଜୀବନ ବି ଆମେ ବିଳମ୍ବିତ କରିବା ବି ଯାହା ହାର୍ଡ ଷ୍ଟେପ୍ ନିଆଯିବ ନିଶ୍ଚିତ ନେବୁ କିଛି ଏଥିରେ ଜବାବ ବରଦାସ୍ତ କରାଯିବନି କୌଣସି ଏକ୍ସକ୍ୟୁଜ୍ କରାଯିବନି ଏଇ ଯେଉଁ ସମ୍ମାନ ହାନ କରିଥିଲେ ଆଜି ବି ଆହୁରି ଯେଉଁ ସମ୍ମାନ କଲେ କୌଣସି ପ୍ରକାର ବରଦାସ୍ତ କରାଯିବ ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି ଆମର 370 ମେମ୍ବରରୁ 130 ମେମ୍ବର ବର୍ତ୍ତମାନ ଆକ୍ଟିଭ୍ ଯେହେତୁ ସେମାନେ ଆଉ ଫିଲ୍ମ କରୁନାହାନ୍ତି କେତେ ଜଣ ଏକ୍ସପାୟାର୍ଡ କଲେଣି 130 ମେମ୍ବର ଅଲରେଡ଼ି ଆମ ପାଖରେ ଅଛନ୍ତି ଏଇ 4-5 ଜଣ ଯେଉଁ ଲୋକ ବିଶୃଙ୍ଖଳିତ କରିଛନ୍ତି ତାଙ୍କ ଏଗ୍ନେଷ୍ଟ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏଥିରେ କୌଣସି ବରଦାସ୍ତ କରାଯିବନି ଆପଣଙ୍କୁ ପିଡ଼ା
ନିଶ୍ଚୟ ଦେଖନ୍ତୁ, ସବୁ ଜାଗାରେ ଭଲ ଜାଗାରେ ବନ୍ଦ ଲୋକ ଅଛନ୍ତି, ଯଦି ହିରୋ ଜାଗାରେ ଭିଲିଆନ୍ ନଥିବ ଫିଲ୍ମ ହୁଏନି, ଇଏ ସେଇଭଳିଆ ଜିନିଷ, ହିରୋ ପାଖରେ ଭିଲିଆନ୍ ସବୁବେଳେ ଅଛନ୍ତି, ଆମେ ସେଥିରେ ବିଚଳିତ ନୁହଁ, ସତ୍ୟକୁ ସବୁବେଳେ ବିଚଳିତ କରିହେବ, କେବେ ହରେଇ ହେବନି। ମୁଁ ଆପଣଙ୍କୁ ଜୋର ବି ଆଉ ଥରେ କହୁଛି, ସତ୍ୟକୁ ବିଚଳିତ କରିହେବ, ହରେଇ ହେବ ନାହିଁ, ଆମେ ସତ୍ୟରେ ଅଛୁ, କେବେ ବି ହାରିବୁନୁ, ନିଶ୍ଚୟ ତା'ର ପନିଶମେଣ୍ଟ, ସତ୍ୟକୁ କେବେ ବି ବିଚଳିତ କରିହେବ, ଖାଲି ବିଚଳିତ କରିହେବ, ହରେଇ ହେବନି, କେବେ ବି ହରେଇ ପାରିବନି। ନିଶ୍ଚୟ ଯେତେବେଳେ ଗୋଟେ ଜାଗାରେ 300 ମେମ୍ବର ଅଛନ୍ତି, ତାପରେ ଆମେ ଆକ୍ଟିଭ ମେମ୍ବର 130 ଜଣ ଅଛନ୍ତି, 4-5 ଜଣ କେବେ କ'ଣ ହିରୋ ହେଇପାରିବେ? କେବେ ବି ନୁହଁ। ଯେଉଁଠି 130 ଅଛି ସେମାନେ ସବୁବେଳେ ମେଜରିଟି, ଯେମିତି ଗଭର୍ଣ୍ଣମେଣ୍ଟ କରୁଛି ମେଜରିଟି, ଆମେ ମେଜରିଟିରେ ଅଛୁ। କି 4-5 ଜଣକୁ ବିଶ୍ୱନିତ ସାଙ୍ଗ, ତାପରେ କିଛି କାମ କରୁନାହାନ୍ତି, ଫିଲ୍ମ ବି କରୁନାହାନ୍ତି, ଆପଣଙ୍କୁ କହିଲି ସଞ୍ଜୟ ନାୟକ, ସିଏ ମୋର ବଡ଼ ଭାଇ, ସିଏ ବି ମୋତେ ବହୁତ ଉପଦେଶ ଦିଅନ୍ତି, ମୁଁ ଆଜି ବି କହୁଛି। କିନ୍ତୁ ଯେତେବେଳେ ମୁଁ କାର୍ଯ୍ୟକ୍ଷମରେ ଅଛି, ଭୁଲ ମାନେ ଭୁଲ, ମୋ ଭାଇ କରୁ ବାପା କରୁ, ମୁଁ ଯଦି ପୋଲିସ ଇନ୍ସପେକ୍ଟର ଅଛି, ମୋ ଭାଇ ଦୋଷୀ କଲେ ବି ଆରେଷ୍ଟ କରିବି, ସିଏ ବି ମୋର ବଡ଼ ଭାଇ, ତାଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ଏଇ କେସ୍ରେ ମୁଁ କଦାପି ବରଦାସ୍ତ କରିବି ନାହିଁ, କଦାପି ଆସୋସିଏସନ୍ ବରଦାସ୍ତ କରିବ ନାହିଁ, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, କେବେ ବି ବରଦାସ୍ତ କରାଯିବନି, ତା'ର ଅତି ଜଲ୍ଦି ତା'ର ପଦକ୍ଷେପ ଦେଖିବେ। ଇଏ 15 ଦିନ ସୋକେ, 15 ଦିନ ପରେ ଦେଖନ୍ତୁ, ଆମେ ଅଫିସରେ ଡାକିବୁ ମିଡ଼ିଆ, ବହୁତ ଆରମ୍ଭ, କିଛି ମିଡ଼ିଆ ସବୁ ବନ୍ଦ ହେଇନି, ଆମ ମିଡ଼ିଆ କମ୍ପ୍ଲିଟ୍ ହେଇଥିଲା, ଆଉ କିଛି ଆନ୍ସର୍ ଦେବାକୁ ଆମେ ଚାହୁଁଥିଲୁ, ସବୁ ଦେଇପାରିଲୁ, କିଛି ଜିନିଷ ହେବ।